ফোকাস অন নেশন প্রতিটি খবর আপনার পর্যন্ত ফোকাস অন নেশন নিউজ কো স্বাগত করুচি মু সুরেশ নজর পকাইবা কোটপাট ব্লক খবর উপরে শ্রী শ্রী কনকমণি মা মাউলিঙ্ক নূতন মন্দির প্রতিষ্ঠা ଶ୍ରୀ ଶ୍ରୀ କନକମଣି ମା ମାଉଲିଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଯଜ୍ଞଶାଳା ନିମନ୍ତେ ଆଜି ଶୁଭ ଦିଆଯାଇଛି। ପୂଜାରେ କର୍ତ୍ତା ଭାବେ ନରେନ୍ଦ୍ର ସ୍ୱାଇଁ ଓ ପୂଜକ ବଜରଙ୍ଗ ମହାପାତ୍ର ଏବଂ ସହପୂଜକମାନେ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ରାଜ୍ୟର ଅନ୍ୟାନ୍ୟ ଜାଗାରୁ ଭକ୍ତଙ୍କ ସମାଗମ ହେବ ବୋଲି ସୂଚନା ମିଳିଛି। କୋରାପୁଟ ଜିଲ୍ଲା କୋଟପାଡ଼ରୁ ହେମନ୍ତ କୁମାର ମାଝୀଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ। Thanks for watching. Please subscribe our channel, click on bell icon to get latest updates and don't forget to like, comment and share.